ପିତା କିରି ବିଶ୍ୱାସ ଠିକ୍ ଅଛି ପିତା ନେ ଦିଶ ବୁଝ ପଛକେ ଗୋଟେ ବୁଝ ହେଲା ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ସାରା ଭାରତବର୍ଷରେ ଯେଉଁ ମୋର୍ଚ୍ଚା ତରଫରୁ ରକ୍ତଦାନ ଶିବିର ଆୟୋଜନ କରାହେଇଛି, ଯେଉଁଟାକି ଆପଣ ନିଜେଷ୍ଟନ ରକ୍ତଦାନ ମହତ୍ଦାନ ସେଥିଲାଗି ଭାରତୀୟ ଜନତା ମୋର୍ଚ୍ଚା ପ୍ରଧାନ ନିର୍ବାଚନ ମଣ୍ଡଳୀ ତରଫରୁ ଯେହେତୁ ଆଜି ତାଙ୍କର 72ତମ ଜନ୍ମଦିନ ଆମେ 72ଟି ନିୟୁକ୍ତ କରିବା ଲାଗି ବିଭିନ୍ନ ଭାରତୀୟ ଜନତା ପାର୍ଟି ତରଫରୁ ରଖାଇ ଜନ୍ମଦିନ ପାଳନ କଲୁ ଏନ ଆଉ ରକ୍ତଦାନ ଶିବିର କଲୁ। ଲେଡ଼ିଜ୍ମାନେ ବହୁତଟି ଆସିକି ରକ୍ତଦାନ କରିଛନ୍, ଆମର ଜେଣ୍ଟସ୍ମାନେ ବହୁତଟି ଆସିକି ରକ୍ତଦାନ କରିଛନ୍, ଆଉ ଏ ଜାଗାରେ ବହୁତ ଜଣ ରକ୍ତଦାନ କରୁଛନ୍। ରକ୍ତଦାନ ଗୋଟେ ମହାନଦାନ ସେଥିରେ ବୋଲି ଆମେ ସମସ୍ତେ ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି 72ତମ ଜନ୍ମଦିବସ। ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି ଜାମ୍ମୁ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସାରା ଦେଶରେ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଆଜି ଦିନଠାରୁ ଅକ୍ଟୋବର 2 ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ ପର୍ଯ୍ୟନ୍ତ ସାରା ଦେଶରେ ଭାରତୀୟ ଜନତା ପାର୍ଟି ସେବା ସପ୍ତାହ ପାଳନ କରୁଛି ଏବଂ ଆଜି ପ୍ରଥମ ଦିନ ଅବସରରେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ମାଷ୍ଟରତମ ଜୟନ୍ତୀ ହୋଇଥିବା କାରଣରୁ ମାଷ୍ଟର ଜଣ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଜି ବ୍ଲଡ୍ ଡୋନେସନ୍ କରିବେ। କେତେ ୟୁନିଟ୍ ବ୍ଲଡ୍ କରୁଛନ୍ତି? 72 ୟୁନିଟ୍ ବ୍ଲଡ୍ ଆଜି ସଂଗ୍ରହ ହେବ ଏବଂ ତା ପରବର୍ତ୍ତୀ ସମୟରେ ଅକ୍ଟୋବର 2 ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ସ୍ୱଚ୍ଛତାର କାର୍ଯ୍ୟକ୍ରମ ଏବଂ ଅନେକ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ଅକ୍ଟୋବର 2 ପର୍ଯ୍ୟନ୍ତ ରଖିଛି। ଭାରତୀୟ ଜନତା ପାର୍ଟି ପଦମପୁର ନିର୍ବାଚନ ମଣ୍ଡଳୀ ତରଫରୁ ସେବା ସପ୍ତାହ ପାଳନ